ଝିଅ, ସେତିକି ଝାଡୁ ମାର, ବର୍ଷା ଆସିଲାନି, ଲୁଗାପଟା ବାହାର କରିବ, ଯାଅ। ଦେଖୁଛ ତ, ସେ କାମଟା କରୁଛି। ଏଇ କାମଟା ସରିଲେ ତ ପୁଣି ଆଉ ଗୋଟେ କାମ କରିବି। ଏଇ ବୁଢୀଟା ସବୁବେଳେ କହୁଛି ଖାଲି କାମ କର, କାମ କର। ଆଜି ସେ ଆସନ୍ତୁ, ଆସିଲେ ସବୁ କଥା କହିବି। ଶୁଣ। ହଁ, କୁହ। ଆଜି ଯାଏ ମୁଁ ଏ ଘରେ ବହୁତ କଥା ଶୁଣି ସାରିଲିଣି, ଆଉ ଶୁଣି ପାରିବିନି। ତମ ମାକୁ ଜଲ୍ଦି ଏ ଘରୁ ବାହାର କର। ଆରେ, ମୋ କଥା ଟିକେ ଶୁଣ। ହୁଏତ ଏ ଘରେ ତମ ମା ରହିବେ, ନହେଲେ ମୁଁ ରହିବି। ଏବେ ଡିସାଇଡ ତମେ କର, ଏ ଘରେ କିଏ ରହିବ। ମୋ ସ୍ତ୍ରୀ ଠିକ କହୁଛି, ମାକୁ ହିଁ ଘରୁ ବାହାର କରିବା ଠିକ ହବ। ବାହାରେ ଘରୁ। ନିଅ ତମ ବ୍ୟାଗ। ଆରେ ସାଙ୍ଗ, ତୁ ଏ କଣ କରୁଛୁ? ତୋ ମାକୁ ତୁ ଘରୁ ବାହାର କରିଦଉଛୁ? ଘରୁ ବାହାର କରିବୁନି ତ ଆଉ କଣ କରିବୁ? ଇଏ ହଉଛନ୍ତି ଆମ ଘରର ଗୋଟେ ବୋଝ। କଣ କହିଲ? ତମ ଘରର ଇଏ ଗୋଟେ ବୋଝ? ତମେ ଯାହାକୁ ସ୍ୱାମୀ ରୂପରେ ବାହା ହେଇଛ, ସିଏ ହଉଛନ୍ତି ତାଙ୍କ ପୁଅ। ଆଉ ଗୋଟେ ମା ଗୋଟେ ପୁଅକୁ କେତେ ପାଳି ପୋଷି କଷ୍ଟରେ ବଡ କରିଛି, ସେଇଟା ତମେ କେବେ ବୁଝିପାରିବନି। ଏଇ ମାଙ୍କ ଜାଗାରେ ଯଦି ତମ ମା ଥାନ୍ତେ, ତମେ ଏମିତି ଅବସ୍ଥା କେବେ କରିଥାନ୍ତ? କେବେ ବି କରିନଥାନ୍ତ ନା। ଲୋକେ ପଥରରେ ଥିବା ଭଗବାନଙ୍କୁ ପୂଜା କରନ୍ତି, ହେଲେ ମଣିଷ ରୂପରେ ମିଳିଥିବା ବାପା ମାଙ୍କୁ ଭୁଲି ଯାଆନ୍ତି। ଆଉ ଏଇଟା ହିଁ ହଉଛି ଏ ଦୁନିଆର ନିରାଟ ସତ୍ୟତା। ବାହା ହେଲା ପରେ ଆମ ପୁଅମାନେ ବି ଏତେ ତଳ ଖସି ଯାଆନ୍ତି ଯେ ଯେଉଁ ମା ଆମକୁ 9 ମାସ ପେଟରେ ଧରିକି ଛୋଟ ବେଳରୁ ପାଳି ପୋଷିକି ବଡ଼ କରିଥାଏ, ତାକୁ ଭୁଲି ଯାଆନ୍ତି। ଆଉ ଯେଉଁ ସ୍ତ୍ରୀ ଆଜିକାଲିକି ଆସିକି ଘରେ ରହିଥାଏ, ତା କଥା ଧରିକି ମାଆକୁ ଘରରୁ ବାହାର କରିଦିଅନ୍ତି। ଆଉ ସେହି ଝିଅମାନଙ୍କ ପାଇଁ ଗୋଟିଏ ପଦେ କଥା କହିବି, ବାହା ହେଇକି ନିଜ ସ୍ୱାମୀଙ୍କ ସହିତ ଖୁସିରେ ରହିଲେ ଚଳିବନି, ତା ପରିବାର ସହିତ ଖୁସିରେ ରହିବା ଆବଶ୍ୟକ। ଏଇଟା ତମେ ଏବେ ବୁଝିପାରିବନି। ଯେତେବେଳେ ତମେ ଗୋଟେ ପୁଅକୁ ଜନ୍ମ କରିକି, ଯେତେବେଳେ ତମ ପୁଅ ମ୍ୟାରେଜ ହେଲା ପରେ ତମକୁ ବାହାର କରିବ ତମ ଘରଠୁ, ସେତେବେଳେ ତମେ ବୁଝିପାରିବ ଯେ ଏଟା ଠିକ ନା ଭୁଲ।